କୋଭିଡ଼ରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ହାତ ଉଠାଇ ଦେଇଛନ୍ତି ଏବଂ ତାଙ୍କର ଦଳର ବି ଆମର ଏ ଯେଉଁ ସତ୍ୟବାଦୀ MLA ବି ଉଠାଇ ସାରିଛନ୍ତି ଏବଂ ତାଙ୍କ ଦଳର ଲୋକମାନେ ବି ପ୍ରତିକ୍ରିୟା କରିଛନ୍ତି। କୋଭିଡ଼ ମ୍ୟାନେଜମେଣ୍ଟରେ ସରକାର କୌଣସି ପ୍ରକାର ପଦକ୍ଷେପ ଓଡ଼ିଶାରେ ନେଇନାହାନ୍ତି, ଏ କଥାଟା ସ୍ପଷ୍ଟ। ଏବଂ ସେଥିପାଇଁ କିଏ ବାହାର ଗୋଟେ କଥାକୁ ଗୋଟେ ଲୋକ ପ୍ରତିନିଧି କହିବ, ସେଥିପାଇଁ ଦଳରେ ବାହାର କରିଦେବାଟା ମୁଁ କାହିଁ, ଦଳୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ତାଙ୍କ ଦଳରେ ନାହିଁ, ସେଥିପାଇଁ ସେମାନେ ଏ ପ୍ରକାର ପଦକ୍ଷେପ ନେଉଛନ୍ତି।